ବର୍ଷାରେ ବେହାଲ ଭଦ୍ରକ। ଏଠି ଅସରାଏ କାଛିଦେଲେ କଥା ସରିଲା। ରାସ୍ତା ସାରା ପାଣିରେ ଉବୁଡୁବୁ। ବର୍ଷା ଆଗରୁ ଡ୍ରେନ୍ ସଫା ହୋଇନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସେପଟେ ଧାନରେ ବି ବର୍ଷା ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ଅସରାଏ କାଛିଦେଲେ କଥା ସରିଲା। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଇଏ ଆଜ୍ଞା ଭଦ୍ରକ ସହରର ଚିତ୍ର। ଲୋକଙ୍କ ଘରେ ବି ପାଣି ପଶିଯାଇଛି। ସହରର କୁଆଁ ସହ ଅପର୍ତ୍ତିବିନ୍ଧା, ବଙ୍କସାହି, ଅସ୍ତଳ, ଜଗନ୍ନାଥପୁର ଓ ପୁରୁଣା ବଜାରର ଅବସ୍ଥା କହିଲେ ନ ସରେ। ଡ୍ରେନ୍ରେ ଅଳିଆ ଆବର୍ଜନା ଭର୍ତ୍ତି। ବର୍ଷା ଆଗରୁ ସଫା ହେଲାନି, ଆଉ ଏବେ ବର୍ଷା ହେବା ପରେ ରାସ୍ତା, ଡ୍ରେନ୍ ସବୁ ଏବେ ଏକାକାର। ଜିଲ୍ଲା ସ୍କୁଲର ଖେଳ ପଡ଼ିଆ ହ୍ରଦର ଭ୍ରମ ସୃଷ୍ଟି କରୁଛି। ଏହି ପାଣି ପାଇଁ ପିଲା ସ୍କୁଲକୁ ଆସିପାରୁନାହାନ୍ତି। ଶ୍ରେଣୀଗୃହରେ ଉପସ୍ଥାନ ବହୁତ କମ୍। ବର୍ଷା ବର୍ଷ ବର୍ଷ ଧରିକି ହେଉଛି, ଆମେ ପାଣିର ବୁଡ଼ିକି ରହୁଛୁ। ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆମେ ପରିବାପତ୍ର ପାଇଁ ଯାଇପାରୁନୁ, ଘରେ ପାଣି ପଶୁଛି, ପ୍ରବଳ ସମସ୍ୟାର ସମାଧାନ ହୋଇପାରୁନି ଏଠି। ଆଜି ତ ସକାଳୁ ସ୍କୁଲ ଆସିବା ସମୟର ପ୍ରବଳ ବର୍ଷା ହେଲା, ଆଉ ବର୍ଷା ହେଲା ବେଳକୁ ଆମ ସ୍କୁଲ ଆଗରେ ବି ଆଣ୍ଠିଏ ପାଣି ଜମିଯାଉଛି। ତେଣୁ ଏ ବର୍ଷାରେ ବି ଗାର୍ଡିଆନ ମାନେ ପିଲାମାନଙ୍କୁ ଛାଡ଼ିବା ପାଇଁ ମାନେ ସେଫ୍ଟି ଭାବୁନାହାନ୍ତି। ତେଣୁ ପ୍ରାୟ ମ୍ୟାକ୍ସିମମ୍ ପିଲାଙ୍କୁ ଗାର୍ଡିଆନ ମାନେ ଆଜି ଛାଡ଼ିନାହାନ୍ତି, ବହୁତ ସଂଖ୍ୟା ବହୁତ କମ୍ ଅଛି। ସେପଟେ ଅସରାଏ ବର୍ଷାରେ ଧାମରା ଥାନାରେ ପଶିଲା ପାଣି, ସବୁ ରୁମ୍ରେ ପାଣି ଲହଡ଼ା ମାରୁଛି। ବର୍ଷା ପାଣି ପଶିଯିବାରୁ ଅଫିସ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କର୍ମଚାରୀ ଶୁଖିଲା ସ୍ଥାନକୁ ଜିନିଷପତ୍ର ବୋହି ନେଉଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ସହର ଦେଇ ବୋହିଯାଇଛି ଶାଳନ୍ଦୀ ନଦୀ, ଆଉ ସେହି ନଦୀରେ ବି ତଳ ଭର୍ତ୍ତି। ସହରର ସବୁ ଡ୍ରେନ୍ ଆସି ଏହି ନଦୀରେ ସଂଯୋଗ ହୋଇଛି। ତେଣୁ ଭଲ କି କାଚିଲେ ଯାହା ହେବ ସେଇଆ ହେଇଛି। ଡ୍ରେନ୍ ଉପରେ ଘର କରିଦେଇଛନ୍ତି, ପାଣି ପାସ୍ କରୁନି, ବହୁତ ଅସୁବିଧା ହେଉଛି। ଏଇଟା ଗୋଟେ ସେଣ୍ଟର, ସିଲେଇ ସେଣ୍ଟର, ଟ୍ରେନିଂ ସେଣ୍ଟର, ପିଲାମାନେ ଆସିକି ସାଇକେଲ ରଖିବାକୁ, ଗାଡ଼ି ଫାଡ଼ି ରଖିବାକୁ ଅସୁବିଧା ହେଉଛି ବହୁତ। ତ ଏଇ ପ୍ରୋବ୍ଲେମ୍ ହେଉଛି, ମ୍ୟୁନିସିପାଲିଟି ଏରିଆ ହେଇକି ଯଦି ପାଣି ଜମିବ ତାହେଲେ କ'ଣ ପ୍ରୋବ୍ଲେମ୍ ତ ଜାଣିପାରୁଛେ। ପ୍ରତ୍ୟେକ ବର୍ଷ ଆମେ ଏଇଭଳିଆ ହଇରାଣ ହେଉଛୁ। ଏଇ ଆରମ୍ଭ ହେଲା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତିନି ମାସ ବର୍ତ୍ତମାନ ଲୋକ ପାଣି ଘେରରେ ରହିବେ। ପିଲାମାନଙ୍କୁ ଜ୍ୱର ହେଉଛି, ଦେହ ଖରାପ ହେଉଛି, କେହି ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଘର ଭିତରେ ବି ପାଣି ପଶୁଛି। ଆପଣ ଘର ଭିତରେ ବି ଦେଖନ୍ତୁ, ସବୁ ଘର ଭିତରେ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର ସବୁ ପାଣି ପଶୁଛି, ଡ୍ରେନେଜର କୌଣସି ସୁବିଧା ହେଉନି। ଆଷାଢ଼ର ପହିଲି ବର୍ଷାରେ ଭଦ୍ରକ ସହରର ଅବସ୍ଥା ଏମିତି, ବେଳ ଥାଉଥାଉ ବ୍ୟବସ୍ଥା କରିଥିଲେ ଆଜି ଏମିତି ଭୋଗିବାକୁ ପଡ଼ିନଥାନ୍ତା। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।